ଓଙ୍କାରଂ ଅଥ ଶବ୍ଦଶ୍ଚ ଦ୍ୱାବେତୌ ବ୍ରହ୍ମଣ ପୁରଃ କଣ୍ଠଂ ଭିତ୍ବା ବିନିଷ୍କ୍ରାନ୍ତಂ ତେନ ମାଙ୍ଗଳିକ ଉଭୋ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ବିଷୟବସ୍ତୁ ଗୃହରୁ ଆତ୍ମା ଭିନ୍ନ ଅଟେ ବା ଏ ଶରୀରରୁ ଆତ୍ମା ଭିନ୍ନ ଅଟେ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଯେଉଁ ଘରେ ବାସ କରୁଛେ, ସେ ଘରର ଉଦାହରଣ ଦେଇକରି ଆମ ଶରୀରକୁ ତୁଳନା କରିବା। ଗୋଟିଏ ଘରଟିଏ ତିଆରି କଲେ କ'ଣ କ'ଣ ଲାଗେ? ଇଟା, ପଥର, ଚୂନ, ବାଲି, ସିମେଣ୍ଟ ପ୍ରଭୃତିରେ ତିଆରି ହୋଇଥାଏ। ସେଥିରେ କ'ଣ ଲାଗେ? ଖୁମ୍ବ, ଖିଡ଼କି, ଦ୍ୱାର ଇତ୍ୟାଦି କରାଯାଏ। ପୁଣି ସେଥିରେ କଲର୍ ଦିଆଯାଏ। ଧଳା ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ ମଧ୍ୟ ଦିଆଯାଏ। ଛପର କରାଯାଏ। ସେଥିରେ କ'ଣ? ନଡ଼ା, ଖପର, ଟାଇଲ୍ ଇତ୍ୟାଦିରେ ସେ ଘରକୁ ତିଆରି କରାଯାଏ। ସେ ଘରେ ଯିଏ ବାସ କରୁଛେ ଆମେ, ଏ ଯେଉଁ ପୁରୁଷ ବାସ କରୁଛି, ସିଏ ଘର ନୁହେଁ, ସିଏ ଘରୁ ଭିନ୍ନ ଅଟେ। ଘର ଅଲଗା, ଆମେ ଯେଉଁ ବାସ କରୁଛେ ଆମ ଘରେ, ଆମେ ଘର ନୁହଁ, ଆମେ ଅଲଗା। ଯେପରି ଠିକ୍ ସେହିପରି ଦେହରୂପୀ ଘରେ ହାତ, ଗୋଡ଼, ହାଡ଼ ରୂପ ଲାଗିଅଛି। ହାତ ଓ ଗଣ୍ଠି ରୂପୀ ଇଟା, ପଥର ହେଉଛି ଶିରା, ମାଂସ ରୂପ ଚୂନ ବାଲି ଦ୍ୱାରା ଦେହ ତିଆରି ହୋଇଅଛି ଏବଂ ଗୋରା, କଳା, ଶ୍ୟାମଳ ବର୍ଣ୍ଣ ରଙ୍ଗ ମଧ୍ୟ ଏ ଶରୀରରେ, କିଏ ଗୋରା ରଙ୍ଗ, କିଏ କଳା ଲୋକ, କିଏ ଶ୍ୟାମଳ ବର୍ଣ୍ଣ, ଏଇଭଳି ମଧ୍ୟ ବିଭିନ୍ନ ପ୍ରକାରର କଲର୍ ମଧ୍ୟ ଏ ଘରେ ଦିଆଯାଇଛି। ନାକ, କାନ, ଆଖି, ମୁଖ ଏ ଚାରିଟା ଦ୍ୱାର ଅଟେ ଆମ ଦେହରୂପୀ ଘରର, ଖିଡ଼ିକି ସ୍ୱରୂପ ଅଟେ। ରୋମ ରୂପୀ ଘାସ ମଧ୍ୟ ଉଠିଛି। ଏହିପରି ଦେହରୂପୀ ଘରେ ବାସ କରୁଥିବା ପୁରୁଷ ବା ଆତ୍ମା ଏ ଘରର ଦ୍ରଷ୍ଟା ବା ତୁ ଏ ଘରୁ ଭିନ୍ନ ଅଟେ। ଏଥିରୁ ପ୍ରମାଣ ହେଉଛି ଆମ ଶରୀର ଅଲଗା, ଆମ ଦେହରେ ବାସ କରୁଥିବା ଆତ୍ମା ଅଲଗା। ଏଣୁ ଆମେ ସଦାବେଳେ ଆତ୍ମଚିନ୍ତନ କରିବା କଥା। ଜୟ ଶ୍ରୀ ଗୁରୁଦେବ।